फूल नेबे बाबू फूल फूल नेबे बाबू फूल मु केते रंगर फूल आनी टगर मल्ली जुई जाई केतकी और ता संग को बड़ बड़ गेंदे फूल भी आनी किरे बेताल हम गानी सुनारीटा किए किरे भाई ये होची बरा पारो पारो ता घरटा कोठी आ घरटा बरा नाळ साई रे नाळ साई ता बापा ना कोन ता बापा ना आला बरा मुगुरो मुगुरो बे सोला से नाळ बरा मुगुरो भाई नाटे ताले पारो सुने बेताल ता छाती रे पकेबी प्रेमर गारो तमने टिके रुहो आ गुटे मु अल्ले पारो एबेटू करू तू फूल बेपार तुमको चिन्ही पार्लेनी भाई कौन है कि भाई ए मार्केट सारे पर मु भाई ताहले आज ठार तुम्हें मो भाई केबे फिटेबनी मो भाई हौ ताहले एबे मु जाउछि देखा हेबो हौ पारो जा तोरे सियोर देखा आबो आज तू को साई जाइल फूल बिकिया पाई नाई लो बापा एई जाइथिली तळ साई ऊपर साई और साइड साई और कड़ साई हेलो माँ भूल भी तू से साइड साई को जीवनी लो बापा कौन पाई किलो तोते मु एते कथा कहि पारिमिनी हेलो पारो देखि चाहि करूछु फूल बेपार काहे किलो बापा लो आजि काली का जुगर कथा तू जानिनी किलो हो जाबे मु एबे आसी लो बापा कुआडे किलो एई पौधा साई तो माउसी घर को जाऊ नमस्कार भाई कौन साइकिल रे अरे पेट्रोल किया भाई कोई अरे आज आम गाँव हालचाल कौन सब ठीक अच्छी भाई भाई आम गाँव गोटे नुआ फुलवाली आसी अरे से फूलवाली देखा केमिति रे भाई सी देखा बहुत सुंदर भाई भाई नमस्कार हो खेडेंगा आस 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 अरे गाँव खबर कौन भाई सब भल अच्छी ए खेडेंगा से फूलवाली माँ कौन भाई से फुलवाली ना पार माँ टी ताले पारो
ଗୋଟିଏ ସ୍ୱପ୍ନରେ କରୁଥିଲି। ଯା ଖେଡ଼େଙ୍ଗା ଯା, ପାର ପାଖକୁ ମୋ ପ୍ରସ୍ତାବ ନେଇ ଯା, ମୁଁ ତାକୁ ଟିକେ କହିବି। ଭାଇ କଣ? ମାଳ ହ୍ୟାଲୋ ପାର ଘର ଶୁଣଲ। ହଁ କିଆ ଭାଇ ମୁଁ ଘରେ ଅଛି, କଣ ହେଲା କି? ନାଇଁ ମୋ ପାର, ଏମିତି ଡାକିଦେଲି ଆଉ। ସେ ଶଳା ମୁଗୁର ମାନେ ତ ବାପା ଘରେ ନାଇଁ କିଲୋ। ସେ କଣ ଆଉ ଅଛି? ସେ ପୁରା ପଦା ସାହି ମାଉସୀ ଘରକୁ ଯାଇଛି। ଭଲ ହେଲା ଆଉ, ଆଜି ତାହେଲେ ଗଳା ଗଳି ଟଣା ଟାଣି କରିବି ଆଉ। ହଉ ତାହେଲେ ତୁମେ ଏବେ ଯାଅ, ମୋର ବହୁତ କାମ ଅଛି। ହଉ ତାହେଲେ ପରେ ଆସିବ, ଗଳା ଗଳି ଟଣାଟଣି ସବୁ କାମ କରିବ। ହଉ ତାହେଲେ ମୁଁ ଏବେ ଆସୁଛି। ଆଜି ସେ ଖଡ଼ିକାକୁ ମୁଁ ଛାଡ଼ିବିନି। କାହିଁକି ଭାଇ? ସେ ଖଡ଼ିକା ମୋ ଛାତିକୁ ଟଚ୍ କରିଦେଇଛି। କାହିଁକି? କଣ ହେଲା କି? ତାର ତ ସେ ବଡ଼ ବଡ଼ ପଟିଆ, ବଡ଼ ବଡ଼ ନାଉ, ଲମ୍ବା ଲମ୍ବା ଭେଣ୍ଡିକୁ ଦେଖି ମୁଁ ପୁରା ଫିଦା ହେଇଯାଇଛି। ଆଲୋ ପାର, ଘର ଅଛୁ କିଲୋ? ପୁଣି କୋଉ ଜଗଣି ଖାଇଲାନି ବା। ପାର ଇଆଡ଼େ ଗଲୁ କି? କଣ ହେଲା କି ମଉସା? ନାଇଁ କଣ ହବ, ଏଇ କାଳୁ ଭାଇ କଥା କହୁଥିଲି। କି କଥା କିଲୋ ମଉସା? ଲୋ ପାର, କାଳୁ ଭାଇ ତତେ ଲଭ୍ ସେ କାଳିଆ ବାଳ ମତେ କଣ ଲଭ୍ କରୁଛି? କାଳୁ ଭାଇ ମତେ ତା ବାହାଘର ପ୍ରସ୍ତାବ ଦେଇ ପଠେଇଛି। ନାଇଁ ମୋ ମଉସା, ସେ କାଳିଆ ବାଳ ମୁହଁକୁ ମୋର କିଏ ବାହା ହବ? ଆଇଲ ପାର, କାଳୁ ଭାଇ ତତେ ଭଲରେ ରଖିବ। ହଉ ତୁମେ ଯାଅ, ସେ କାଳିଆ ବାଳ ମୁହଁକୁ ମୋର କିଏ ବାହା ହବ କହିଦବ ଯା। ହଉ ତାହେଲେ ତୋ ବାପା ଆସିଲେ କହିବୁ ଖେଡ଼େଙ୍ଗା ମଉସା ଆସିଥିଲେ। ସେ ଶଳା କାଳିଆ ବାଳ ମୁହଁରେ ଏତେ ଶାଶୁ ମତେ ବାହା ହବ। ଏଇ ରବିଶା ପାତଳା ଜନ୍ମ ପରିବା ସବୁ ଚିପି ଚୁପାକି ସବୁ ଦେଖ। ତ ପାତଳ ଭାଇ ତୁ କଣ ଲାଗୁଥିଲ? କହୁନ କଣ ଲାଗି? ଲୋ ଖଡ଼ିକା, ତୋର ସେଇ ବଡ଼ ବଡ଼ ଗୁଲେଇ ଗୁଲେଇ ନାଉ ଆଣିଛୁ ନା? ତମର ସେଇ କଥା ଗୁଡ଼ା ତ ଗଲାଣି ପାତଳ ଆଉ। ତୁମେ ପୁଣି ପଚାରିବ ମୋ ପରିବା ସବୁ କଞ୍ଚା ନା ପାଚିଲା? ସେଥିପାଇଁ ଯେ ଆଗୁଆ କହୁଛି ମୋର ସବୁ ପରିବା କଞ୍ଚା। ହ୍ୟାଲୋ ମା ପାର, ଟିକେ ପାଣି ଗିଲାସ ଆଣିଲୁ। लो बापा, तू केते बेटा चली आसिली खाली धई सई ହେଇକି ପାଣି ମାଗୁଛୁ। ହ୍ୟାଲୋ ତ ମାଉସୀ ଯୋଉ ମିଠା ଦେଲା ନା, ମୁଁ ତ ଖାଲି ପାଣି ପାଣି ହେଲି ଆଉ। लो बापा, ଖେଡଙ୍ଗା ମଉସା ଆସିଥିଲେ। ସେ ଶଳା ଟେରା ବୁଢା କଣ ପାଇଁ ଆସିଥିଲା ଲୋ? ସେ କାଳୁ ଭାଇର ପ୍ରସ୍ତାବ ନେଇକି ଆସିଥିଲେ। ସେ ଜଗଣଖିଆ କହିଲା ଯଦି ମୁଁ ତାକୁ ନ ଭାବି ସେ ତମକୁ ମାରିଦବ ବୋଲି କହୁଛି। ହଉ ହେଲା, ତେବେ ତୋ ସହିତ ତାର ବାହାଘର କରେଇଦେବି, ନହେଲେ କିଏ ମୋର ହଣା ଖାଇବ? ଆବେ ଖେଡ଼େଙ୍ଗା, ପାର ପାଖକୁ ଯାଇଥିଲି ମା। ହଁ ଭାଇ ମୁଁ ଯାଇଥିଲି, ହେଲେ ସେ ବାହା ହେବା ପାଇଁ ମନା କରିଦେଲା। ସେ ପାରର ଏତେ ସାହସ, ମୋତେ ବାହା ହେବା ପାଇଁ ମନା କରିଦେଲା। ହଁ କାଳୁ ଭାଇ, ସିଏ ମନା କରିଦେଲା। ମୁଁ କହିଛି ମାନେ ତାକୁ ବାହା ହେବି ମାନେ ବାହା ହେବି। ତା କଥା ଶୁଣିବା ଦିନଠୁ ମୋ ଛାତିରେ ଖାଲି ପ୍ରେମ ଘଣ୍ଟି ବାଜିଛି। ଆଲୋ ପାର, ତୋର କଣ ହେଇଛି କିଲୋ? ତୁ ମୋ ସହ କଥାବାର୍ତ୍ତା ହଉନୁ। ମୁଁ କଣ କଥା ହେବି? ମୋ ବାପ କହୁଛି ସେ କାଳିଆ ବାଳ ମୁହାକୁ ବାହା ହବ। ସେ ଶଳା କାଳୁ ଭାଇ କି? ହଁ ସେ ଜଗଣିଖିଆ କାଳୁ ଭାଇ। ସେ ଶଳା କାଳୁ ଭାଇ ମୋ ବାଳକୁ ହାତ ବଢ଼େଇ ଦେଇଛି। ସେ ଶଳାକୁ ଏଣ୍ଠିନା ଧରି କିଏ ଦେଲା? ତା ଡ୍ରେସ୍କୁ ଏମିତି କାଟା କାଟିବି ଲୋକ ଦେଖିକି ରହିଯିବେ। ହଉଲୋ ପାର, ଆଜିଠୁ ଆମେ ହେଇଯିବା ଦୂର। ଆଲୋ ଛାଡ଼ଲୋ, ମୁଁ ଯାଉନି। ହଉଲୋ ପାର, ସେ କଣ କରୁଛି କରୁ, ତା ଉପରେ ମୁଁ ଆନ୍ଧ୍ରା ଟ୍ରକ୍ ଚଢ଼େଇ ନେବି। ଆବେ ସେ କିଳାର ଏତେ ସାହସ, ସିଏ ମୋ ପାରକୁ ବାହା ହବ। ଚାଲ ବେ, ପାରକୁ ଉଠେଇ ଆଣିବା ଆଜି। ଚାଲ ଭାଇ, ସେ ପାରକୁ ଉଠେଇ ଆଣି। ଚାଲୋ। ରହଲୋ ପାର ରହ। लो ଖଡିକା କଣ ହେଲା କିଲୋ? ମତେ ବହୁତ ଜୋର ଲାଗିଲାନି, ଟିକେ ମୁକ୍ତି ଅଛି। ରୁହ ଭାଇ ରୁହ, ଆସିଛି ପାର।
ये ताले सही पारो चलो बे ताको उठेई नबा କିଏ ହେଲେ ତମେ ଜଗଣେଖିଆ ମାନେ ମତେ ଚିହ୍ନି ପାରୁନୁ ମୁଁ ପରା କାଳୁ ଭାଇ ତୁ ତାହେଲେ ସେଇ ଜଗଣେଖିଆ କାଳୁ କଣ କରିବା କହିଯିବା ତତେ ଆଜି ମୁଁ ଉଠେଇବି ଆଉ ଗଳେଇବି ଭୀମ ବେ ନାଇଁ କାଳୁ ଭାଇ ମତେ ଛାଡି ଦିଅ ନାଇଁ କାଳୁ ଭାଇ ନାଇଁ ଛାଡି ଦିଅ ହେଇଲୋ ଜଗଣିଖିଆ ପାରକୁ ନେଇଗଲେ लो ହେଇଲୋ ଜଗଣିଖିଆ ପାରକୁ ନେଇଗଲେ लो किलाई पारो पारो पार किलो खड़िका कौन लो धई सही गेली पार पार होउछु कौन पारो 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 को पूरा काळो उठे नहीं गलानी कौन कहलु खड़िका से कोन आ थिबो बाळा आ थिबो ना सुन पापुड़ी खाइबो कौन कहलु खड़िका से कालो भाई पार को उठे नहीं जाईची हां लो केला भाई से आ को बाळ को नहीं थिबो मो पार केमती थिबो से कालो भाई मो पार को टोना टोनी गला गली के मो सादिन को तो से कोन आ थिबो ताकू तमे गळेइबो आला खड़िया कौन लो केला भाई फुल्लो माळा लो हो खड़िका आ रहिबोनी तो थर मो पछरे बो हेलो खड़िका बोलो से चिपी चपी करी धरी की बस हो केला भाई चलो ଛାଡ଼ି ଦିଅ ମତେ ଛାଡ଼ି ଦିଅ ମତେ ଛାଡ଼ି ଦିଅ ବଞ୍ଚା ମତେ ଧର ବେ ଛାଡ଼ି ଦିଅ ମତେ ଛାଡ଼ି ଦିଅ ବଞ୍ଚା ମତେ ବଞ୍ଚା ଚୁପ ସାଲି ଚୁପ ଜଗଣିଖିଆ ଛାଡ଼ୁ ଏଥର ଧ ବଞ୍ଚା ମତେ ଚୁପ ସାଲି ବେଶୀ ପାଟି କରିବୁ ତ ବନ୍ଧୁକର ଗୁଳି ଏପାରି ସେପାରି କରିଦେବି ଆଲୋ ମୁଁ ଥାଉ ଥାଉ ତୁ ସେ କିଳାକୁ ବାହାବୁ ଆଜି ମୁଁ ତତେ ଗଳେଇବି ଆବେ ଆଣବେ ଫୁଲ ମାଳ रह कालू भाई আবে ତୁ ଶଳା ଆସିଛୁ ନା ଯଦି ଆସିଛୁ ପାରର ଆଉ ମୋର ଟଣାଟୁଣି ଗୋଳାଗୋଳି ଦେଖ नाई बे सला कालू तू कौन गलेबू मु पार को गले दे खड़िका दे फूलमाଳ दे आज मु पार को गलेमी ଚୁପ୍ କର ଶଳା ମୁଁ କ'ଣ ପାରକୁ ଆଣିଛି ଏଠି ଯାତ୍ରା କରିବା ପାଇଁ ତୁ କହୁଛୁ ଗଳେଇବୁ ମୁଁ କ'ଣ ମାଛି ମାରିବି नाई बे तू एटी माछी मारिबुनी तू आज मरिबू আবে ধর বে আবে কুয়াড়ে গলো पारो मोरो पारो मोरो पारो मोरो पारो मोरो पारो मोरो ପାରକୁ ମୁଁ ଗଳେଇବି पारो को मुंह गलेबी ପାରକୁ ମୁଁ पारो को ଗଳେଇବି मुंह no.